ଭାଇ, ଆଜି ମୁଁ ଭାରି ଦୁଃଖର ସହିତ ଏ ଭିଡିଓଟା ବନେଇଛି। ହ୍ୟୁମାନ ସାଗର ଜଣେ ଏମିତି ମଣିଷ, ତାଙ୍କ ନାଁରେ ଯେତେ କହିଲେ ବି ସରିବନି। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ରାଜ କରୁଥିଲା। ସେ ନିଜେ ଜାଣିନଥିବେ କେତେ ବଡ଼ ଭୁଲ କରିଛି, କେତେ ଲୋକଙ୍କର ହୃଦୟ ସେ ଭାଙ୍ଗି ଯାଇଛି। ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତର ଏକ ଆଲୋକମୟ ଅବତାର ଥିଲେ ହ୍ୟୁମାନ ସାଗର। ଆମ ପାଇଁ ସଦାସ୍ମରଣୀୟ ଥିଲେ। କିନ୍ତୁ 17 ନଭେମ୍ବର 2025 ରାତି 9ଟା 8 ମିନିଟରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସେ ଦୁଃଖଦ ଭାବେ ତ୍ୟାଗ କଲେ। ହୁମାନ ସାଗର 25 ନଭେମ୍ବର 1990ରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ସହ ପରିବାର ମଧ୍ୟରେ ବଢ଼ିଥିବା ସେ 2012ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଜିତି ସଙ୍ଗୀତ ଜଗତରେ ପ୍ରବେଶ କଲେ। ତାଙ୍କର ବିଗ୍ ହିଟ୍ ଗୀତ ଇସ୍କ ତୁ ହିଁ ତୁ ମାଧ୍ୟମରେ ସେ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତରେ ଗଭୀର ପଦଚିହ୍ନ ପକାଇଥିଲେ। ସେ ଶହ ଶହ ଗୀତରେ ଭଏସ୍ ଦେଇଥିଲେ। ଓଡ଼ିଆ ସିନେମାରେ ଏବଂ ଆଲବମ୍ ଉଭୟରେ ତାଙ୍କର ଆୱାଜ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ସେ ସଙ୍ଗୀତ ମାଧ୍ୟମରେ ଲକ୍ଷ ଲକ୍ଷ ଯୁବପିଢ଼ିର ଆଶା, ଭରସା। କିନ୍ତୁ ଦୁଃଖଜନକ ଭାବେ 34 ବର୍ଷରେ ତାଙ୍କର ଜୀବନ ଅନ୍ତ ହୋଇଗଲା। ହୁମାନ ସାଗର କେତେ ଦିନ ଧରି ଭୟଙ୍କର ଘାତକ ରୋଗ ସହିତ ଲଢ଼ୁଥିଲେ, ଯେମିତି bilateral pneumonia, acute on chronic liver failure, multi organ dysfunction syndrome ଇତ୍ୟାଦି। ଡାକ୍ତରମାନେ ସବୁ ଉଚ୍ଚ ସ୍ତରର ଚିକିତ୍ସା ଦେଇଥିଲେ, କିନ୍ତୁ ଦୁଃଖଦ ଭାବେ ସେ ସଫଳ ହୋଇପାରିଲେନି। ତାଙ୍କର ଅନିର୍ବାଚିତ ପ୍ରୟାସ, ମଧୁର ସ୍ୱର ଓ ଜୀବନର ଶ୍ରମ ସଙ୍ଗୀତ ଆମେ ଭୁଲି ପାରିବା ନାହିଁ। ହୁମାନ ସାଗର ସିନା ପଳେଇଲା, କିନ୍ତୁ ତାଙ୍କର ଗୀତ ଆଜି ଓ ଭବିଷ୍ୟତରେ ମଣିଷର ହୃଦୟରେ ଜୀବନ୍ତ ରହିବ। ଓଡ଼ିଆ ସଙ୍ଗୀତ ଜଗତରେ ବିଶେଷ ସ୍ଥାନ ଉନ୍ନତ କରିଥିବା ମହାନ ଶିଳ୍ପୀ ଭାବେ ତାଙ୍କ ସେବା ହୃଦୟରୁ ସ୍ମରଣୀୟ। ଯଦି ଭାଇ ଆପଣ ହୁମାନ ସାଗରକୁ ଭଲ ପାଉଥିଲେ, ଦୟାକରି ହୁମାନଙ୍କ ପାଇଁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆମ ପୂର୍ବଜଙ୍କ ସ୍ମୃତି ଜୀବନ୍ତ ରହିବା ପାଇଁ ଓମ୍ ଶାନ୍ତି ଥରେ ଲେଖିକି ଯିବେ। ଜୟ ଜଗନ୍ନାଥ।